ପ୍ରକାଶ ଯେ ଗତ ଏକ ସପ୍ତାହ ଧରି ଜଙ୍ଗଲରେ ବହୁମାତ୍ରାରେ ଅଗ୍ନି ସଂଯୋଗ କରୁଥିବା ବେଳେ ବାଉଁଶ ଗଛରେ ଗଣ୍ଠି ଫୁଟି ଜଙ୍ଗଲ ନିକଟବର୍ତ୍ତୀ ଗ୍ରାମରେ ବସବାସ କରୁଥିବା ଛପର ଘର ଉପରେ ଅଗ୍ନି ପଡ଼ି ତିନୋଟି ଘର ପୋଡ଼ିଯାଇଥିବା ବେଳେ ବର୍ତ୍ତମାନ 2 ଦିନ ପୂର୍ବରୁ ସେହି ଅଞ୍ଚଳରୁ 2 ଜଣଙ୍କୁ ଅଗ୍ନି ସଂଯୋଗ କରୁଥିବା ବେଳେ ଗିରଫ କରିଥିବା ଜଣାପଡ଼ିଛି। ଏନେଇ ସ୍ଥାନୀୟ ଦମକଳ ବାହିନୀ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି ନୟାନ୍ତ ହେଉଥିବାକୁ ନଜରକୁ ଆସିଛି। ଏସବୁକୁ ଦୃଷ୍ଟିରେ ରଖି ବୁଗୁଡ଼ା ବନାଞ୍ଚଳ ଅଧିକାରୀ ଫକୀରଚରଣ ବେହେରାଙ୍କ ନେତୃତ୍ୱରେ ଏକ ଗାଡ଼ିରେ ଡାକବାଜି ଯନ୍ତ୍ର ଦ୍ୱାରା ଜଙ୍ଗଲ ଓ ପରିବେଶକୁ ଅଗ୍ନି ଲଗାଇ ନଷ୍ଟ ନ କରିବା ସହ ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଦେବା ପାଇଁ ପ୍ରଚାର ପ୍ରସାର କରି ସଚେତନତା ରାଲି କାର୍ଯ୍ୟାଳୟ ପରିସରରୁ ବାହାରି ବୁଗୁଡ଼ା ସହର ମୁଖ୍ୟ ସଡ଼କକୁ ପରିକ୍ରମା କରିଥିଲେ। ଏଥିସହ ପଥପ୍ରାନ୍ତ ସଭା ମାଧ୍ୟମରେ ବନକୁ ଅଗ୍ନି କବଳରୁ ସୁରକ୍ଷା ଦିଅ, ଗଛ ଲଗାଅ ଏବଂ ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଦେବା ପାଇଁ ନିବେଦନ କରିଥିଲେ। ଏହି ରାଲି କାର୍ଯ୍ୟକ୍ରମରେ ବନାଞ୍ଚଳ ଅଧୀନରେ ଥିବା ବନ୍ୟ କମିଟିର ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ। ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡା, ଜିଲ୍ଲା ଖବର। ରାୟଗଡ଼ ଜିଲ୍ଲା ବିଷମକଟକ ପୋଲିସକୁ ମିଳିଛି ପୁଣି ଏକ ସଫଳତା। ବିଷମକଟକ ଆଡ଼କୁ ଦ୍ରୁତଗତିରେ ଆସୁଥିବା ଏକ କାର୍କୁ ଅଟକାଇ ଯାଞ୍ଚ କରାଯିବା ବେଳେ ସେଥିରେ ଥିବା 8 ବସ୍ତାରେ 76 କେଜି ଗଞ୍ଜେଇକୁ ଜବତ କରିଥିଲା ପୋଲିସ। ଜବତ ଗଞ୍ଜେଇର ମୂଲ୍ୟ 5 ଲକ୍ଷ ଟଙ୍କା ହେବ। କାର୍ରେ ଥିବା 3 ଜଣ ମାଫିଆଙ୍କୁ ଗିରଫ କରାଯାଇଛି ଓ ସେମାନଙ୍କଠାରୁ 3ଟି ମୋବାଇଲ ଫୋନ୍ ସହ 18,000 ଟଙ୍କା ଜବତ କରାଯିବା ସହ କାର୍ଟି କେଉଁଠାରୁ ଆସିଥିଲା ଓ କୁଆଡ଼େ ଯାଉଥିଲା ତା'ର ତଦନ୍ତ ଜାରି ରହିଛି। ଗତ ମାସ 21 ତାରିଖରେ ମଧ୍ୟ ଏକ ମକା ବୋଝେଇ ଟ୍ରକ୍ରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିବା ସଫଳ ହୋଇଥିଲା ବିଷମକଟକ ପୋଲିସ। ବିଷମକଟକରୁ ପ୍ରସନ୍ନ ପଣ୍ଡା, ଜିଲ୍ଲା ଖବର।